ଜୟ ଜଗନ୍ନାଥ ସାଙ୍ଗମାନେ, ସାହୁଘର ତିଅଣକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାହୁଘର ତିଅଣରେ ଆଜି କରିବା ପଞ୍ଚୁକ ସ୍ପେଶାଲ ପୋଟଳ ଆଳୁ ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପୋଟଳ ଆଳୁର ଚୋପା ଛଡ଼େଇ ମୁଁ କାଟି ନେଇଛି। ଆଉ ପୋଟଳର ଚାରିପଟରୁ ଏମିତି ଟିକେ ଟିକେ କାଟି ନେବେ, ଯେମିତି ଲୁଣ ମସଲା ତା ଭିତରକୁ ଯାଇପାରିବ। ଆଳୁକୁ ବି ଏମିତି ଲମ୍ବା ଲମ୍ବା କାଟି ନେବେ। ଅଦା, ଟମାଟର, କାଜୁ, ଚାରୁମଗଜ ଆଉ ପୋସ୍ତ, ଏସବୁକୁ ଟିକେ ପାଣି ଦେଇ ବାଟି ନେବା। ଦେଖନ୍ତୁ, ମସଲା ବଟା ହେଇଗଲା। ଏବେ ଆଉ ଗୋଟେ ମସଲା ବନେଇବା। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏସବୁକୁ ଟିକେ ପାଣି ଦେଇ ଗୋଳେଇ ନେବା। ଗୋଳେଇ ସାରିବା ପରେ ସେଥିରେ କିଛି ମେଥି ପତ୍ର ପକାଇ ଗୋଳେଇ ରଖିଦେବା। କାଟି ରଖିଥିବା ପୋଟଳ ଆଳୁରେ ଏବେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇ ନେବା। ଲୁଣ ହଳଦୀ ଦେଇ ଯଦି ଆମେ ପରିବା ଭାଜିବା, ପରିବା ଜଲ୍ଦି ସିଝିଯାଏ, ଟେଷ୍ଟ ବି ଭଲ ଆସେ। ଚାଲନ୍ତୁ ଏବେ ପୋଟଳ ଆଳୁ ଭାଜି ନେବା। ପୋଟଳ ଆଳୁ ଭଜା ହେଇଗଲା। ଏବେ ଥାଳିକୁ କାଢ଼ି ନେବା। 2 ଚାମଚ ରିଫାଇନ୍ ତେଲ ନେଇଯାଇଛି, 2ଟା ତେଜପତ୍ର, ଅଳ୍ପ କିଛିଟା ଗୋଟା ମସଲା ଆଉ ରଖିଥିବା ମସଲାକୁ ଏବେ ଦେଇଦେବା। ଗୋଳେଇ ନେବା। ବାଟିକି ରଖିଥିବା ମସଲାକୁ ପକାଇ ଭଲସେ ଗୋଳେଇ ନେବା ଆଉ ଲୁଣ ପକାଇଦେବା। ପରିବାରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ପୋଟଳ ଆଳୁକୁ ପକାଇ ଭଲସେ କଷି ନେବା। ପୋଟଳ ଆଳୁକୁ ଭଲସେ କଷି ନେଲେ ଏବେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଟିକେ ଭଲସେ ଏମିତି ଗୋଳେଇ ନେବା। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଭଲସେ ଫୁଟି ଆସିଲାଣି। ଆଳୁ ବି ଭଲସେ ସିଝି ଯାଇଛି। କିଛି ସମୟ ତରକାରୀକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଆମର ହେଇଗଲା। ବିନା ପିଆଜ ରସୁଣରେ ଆଉ କରି ମସଲା ନ ପକାଇ ଏମିତି ପୋଟଳ ଆଳୁ ତରକାରୀ କଲି, ଆପଣମାନେ ଦେଖିଲେ। ପଞ୍ଚୁକରେ ଥରେ ଏମିତି ପୋଟଳ ଆଳୁ ତରକାରୀ କରିକି ଖାଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।